ସ୍ପିଡ୍ ବ୍ରେକର ହଉ ଆଉ ଗୋଟେ କାଣ କରୁଛି ତାର ମୁଇଁ ଆମେ ଆମେ କଥା ହେଇ ସାରିଛୁ ଆମେ ରିଲିଫ ଫଣ୍ଡର ମିଲୁ ହଁ ଆମେ ହେଟା ମନା ନି କରବାର କିନ୍ତୁ ଓନର ଆଡୁ ବି ମିଲୁ ରିଟର୍ନ କପି କରିଦେମି ରିଟର୍ନ କରିଦେମି ମୋର ଯଦି ଲେଟର ଦେଖ ବୋଲେ ଦେଖ ଶୁଭସ୍ମିତା ମ୍ୟାଡମ୍ ସହିତ କାଣ ମୁଁ କଥା ତାକର ଚାରିଟା କି ପାଞ୍ଚଟା ଦାବି ଅଛେ ମୁଖ୍ୟତଃ ଆମେ ସବୁ ଦାବି ପୂରଣ କରିଛୁ ଯେନ୍ଟା ଏକ ନମ୍ବର ଦାବି ଥିଲା ଯେ ସିଏମ୍ ରିଲିଫ ଫଣ୍ଡରୁ ଦିଆଯାଉ ସେଥିଲାଗି ପ୍ରୋସେସ୍ ଚାଲିଛେ ମୁଁ ଅଲରେଡ଼ି ପୁଇଁତଲା ତହସିଲଦାରକେ ବି ଲେଖିକିରି ଦେଇଛେ ଯେ ଆପଣ ତାର ଇକୋନୋମିକ କଣ୍ଡିସନ ଦଉନ୍ ଆମେ ଶୀଘ୍ର କର୍ମୁ ସେଟା ବୁଝାବାର୍ ଲାଗି ଆମେ ଏଇଛୁ ଆର୍ ସେମାନେ ଯଦି ନେଇ ବୁଝିବେ ବୋଲେ ଆପଣ ସେମାନେ ରେଲି କରିବେ ଆଉ ଆମେ ଗଭର୍ଣ୍ଣମେଣ୍ଟକେ ଜଣାଉଛୁ ଅତି ଶୀଘ୍ର କର୍ମୁ ଅନ୍ୟମାନଙ୍କ ଆଗର କେସ୍ମକେ ବହୁତ ଜଲ୍ଦି ମିଳିଛି ତିନି ମାସ ଭିତରେ ମିଳିଛି ଏଇଟା ବି ମିଳିଯିବା ନାଇଁ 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 ମାଲିକ ସଙ୍ଗେ ମୁଁ କେନ୍ତା ହିସାବରେ କଥାବାର୍ତ୍ତା କରିବି ମୋର କାମ ମୁଇଁ କର୍ମି ମୋର ଯେନ୍ ହିସାବରେ ମୁଁ ସାହାଯ୍ୟ ଦେବାର କଥା ମୁଇଁ ମୋର ହିସାବରେ ମୁଁ ସାହାଯ୍ୟ ଦେବାର ଲାଗି ମୁଇଁ ଆଗଭର ଅଛେ କରିଛେ ସେମାନେ ସେଦିନ ହୋମ୍ସ କରିବେ ବୋଲେ କରିଦେଲୁ ସେମାନେ ଆହୁରି ବି ସେମାନେ କହିଲେ ରେଡ଼୍ କ୍ରସ୍ର ଦେବ ବୋଲେ କରିଦେଲୁ ସେଦିନ ଯାହା କିଛି ସୁରକ୍ଷା ଦେବାର କଥା କରୁ ଆଉ ଏନ୍ଏସି ଏରିଆରେ ଆମେ ଅତି ଶୀଘ୍ର ନୋଟିସ୍ କରି ଦିଆ ହେଲାଣି ଯେନ୍ମକି ଏଇଟା ଏଇଟା ରୁରାଲ୍ ହେଇଛେ ରୁରାଲ୍ଟା ଓପିଏଲ୍ଇ ଆକ୍ଟ ହିସାବରେ ୱାନ୍ ମନ୍ଥ ଲାଗୁଛି ତଥାପି କନ୍ଭିନ୍ସ କରିକିରି ଆମେ ଭାଙ୍ଗୁ କହୁଛୁ ସୋମୋଟୋ ସେ ଯଦି ଭାଙ୍ଗବା ନହେଲେ ତାଙ୍କେ ଓପିଏଲ୍ଇ ଆକ୍ଟ ହିସାବରେ ୱାନ୍ ମନ୍ଥ ଭିତରେ ଭଙ୍ଗା ହେବା କିନ୍ତୁ ସେଇଟା ଆମର ଯେନ୍ ଗୋଟେ ବଡ଼ ଭଙ୍ଗା ହେବା ସେଇ ଦିନ ହିଁ ଭଙ୍ଗା ହେବା ମାନେ ଏଇ ଦୁଇ ପାଞ୍ଚ ଛଅ ସାତ ଦିନ ଭିତରେ ପାଞ୍ଚ ଛଅ ସାତ ଦିନ ଭିତରେ ଆମେ ବୁଝାଉଛୁ ଆଜ୍ଞା ବୁଝାଉଛୁ ଆପଣଙ୍କ ଦାବି ସବୁ ପୂରଣ ହେଇଛେ କହୁଛୁ କନଭିନ୍ସ କରାଉଛି ନାଇଁ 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 ମୁଁ ମୁଇଁ ସେ ବିଷୟରେ ନି ଜାନବା ମୁଇଁ ନି ଜାନବା ସେ ବିଷୟରେ ଆଜ୍ଞା ଯେନ୍ ପରମିସନ୍ ଦିଆହେଇଛେ ମୁଁ ପରମିସନ୍ ଦେବାର କ୍ଷମତା ମୋର ନାଇଁ ନା ଯେନ୍ ମାନେ ମନା କରୁଛନ୍ ସେଟା ଅଲଗା କଥା ଯଦି ଆମେ ବୁଝାଉଛୁ ଯଦି ନେଇ ମାନବେ ବୋଲେ ସେମାନେ କରୁନ୍ ରେଲି ସେମାନେ ଯଦି ବୁଝାଉଛୁ ଆମେ ସେମାନେ ଯଦି ଆମର ଦାବି ଗୁଡ଼ାକ ମୁଁ ତ କହିଦେଲି ମୁଁ ଲେଟର୍ ବି ଦେଖେଇଦେଲି ଯେ ଆମେ ଲେଖୁଛୁ ହଁ ଦେଖୁଛୁ ଦଉଛୁ ସେତେ ଯଦି ନେଇ ମାରିଲେ ବୋଲେ ଯିବି ଆମେ ଦେଖେଇଛୁ କାଗଜ ପତ୍ର କେନେ ଆମେ ବୁଝାଉଛୁ ଗୋଟେ ଗୋଟେ ଯାଉଛି ରାସ୍ତା ଜାମ୍ ହେବା ଲାଗି ଆମେ ଆଗରୁ ଆସିକିରି କହିନି ପାରୁ ଜିନିଷଟା ଆମେ ଇଣ୍ଟିମେଟ୍ କରୁଛୁ ଆମେ ଇ କାମ କରୁଛୁ କେନ୍ତା ହେଲା ଆଜ୍ଞା ଆମେ ତ କହୁଛୁ ଦଉଛୁ ଆମେ ସିଏମ୍ ରିଲିଫ ଫଣ୍ଡରୁ ବି ଦେବା ଲାଗି ଚେଷ୍ଟା କରୁଛୁ ଅଧିକା ସେଟା ଅଧିକା ଗୋଟେ ନାଇଁ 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 ସେମିତି ବିଧାୟକ ମୁଁ ସେଟା ନେଇ ଜାଣି